ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୋର ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଓଡ଼ିଆ ଭାଷାର ଉତ୍ପତ୍ତି। ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ କେତୋଟି କଥା କହିଦେବା ପାଇଁ ଚାହୁଁଛି। ମୋର ୟୁଟ୍ୟୁବ ଚ୍ୟାନେଲ ଦେଖି ବହୁ ବିଦ୍ୟାର୍ଥୀ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି ଏବଂ ବିଭିନ୍ନ ପରାମର୍ଶ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ବହୁ ବିଦ୍ୟାର୍ଥୀ ମୋତେ କହିଛନ୍ତି, ଅନୁରୋଧ କରିଛନ୍ତି ଯେ ଆପଣ SSB ଓ OPSC ଆଶାୟୀ ମାନଙ୍କ ନିମିତ୍ତ ମଧ୍ୟ କିଛି ପରାମର୍ଶ ପ୍ରଦାନ କରନ୍ତୁ। ଓଡ଼ିଆ ଭାଷାର ଉତ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେ ସମ୍ପର୍କରେ ମୁଁ ଆଜି ଏଇଠି ଆଲୋଚନା କରିବି। ଆଜି କେବଳ ଉତ୍ପତ୍ତି ସମ୍ପର୍କରେ ଯେଉଁ ବିଚାରଧାରା ରହିଛି ତାହା ମୁଁ ଆଲୋଚନା କରିବି। ଏହା SSB ଓ OPSC ଆଶାୟୀମାନଙ୍କ ନିମିତ୍ତ ଉଦ୍ଦିଷ୍ଟ। ତେବେ ଯେଉଁମାନେ ନେଟ୍ ପରୀକ୍ଷା ଦେବେ ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିର ଏଇ ଅଧ୍ୟାୟକୁ ମୁଁ ସମସ୍ତଙ୍କୁ ନେଟ୍ ବିଦ୍ୟାର୍ଥୀ, ନେଟ୍ ପରୀକ୍ଷାର୍ଥୀ, SSB ଓ OPSC ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦେବା ପାଇଁ ପ୍ରସ୍ତୁତ ହେଉଥିବା ସମସ୍ତ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ଜଣାଉଛି। ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ ଓ ଏ ପାଠ ଦାନରେ ସହଯୋଗ କରନ୍ତୁ। ଏବଂ ଯେତେବେଳେ ସବସ୍କ୍ରାଇବ କରୁଛନ୍ତି ସେତେବେଳେ ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ, ଏବଂ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କିପରି ସହଯୋଗ କରିବି ତାହା ମୋତେ ପରାମର୍ଶ ଦେଲେ ମୁଁ ସେହି ଅନୁସାରେ ଆପଣମାନଙ୍କୁ ସହଯୋଗ କରିବି। ଏବେ ଆସନ୍ତୁ ଆସିବା ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ। ଏଇ ଆଲୋଚନା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ମୁଁ ପୃଥିବୀର ଭାଷା ପରିବାର, ଭାରତର ଭାଷା ପରିବାର, ଓଡ଼ିଶାର ଭାଷା ପରିବାର ଏବଂ ଓଡ଼ିଆ ଶବ୍ଦ ଭଣ୍ଡାର ସମ୍ପର୍କରେ ଆଲୋଚନା କରିଛି। ଯେଉଁମାନେ ଏ ଭିଡ଼ିଓ ଦେଖିନାହାନ୍ତି ଦୟାକରି ସେମାନେ ଏ ଭିଡ଼ିଓ ଗୁଡ଼ିକୁ ଦେଖିବେ, କାହିଁକି ଆଜିର ଆଲୋଚନା ସମୟରେ ମୁଁ ସେଇ ତିନୋଟି ଯାକ ପ୍ରସଙ୍ଗ, ପୃଥିବୀର ଭାଷା ପରିବାର, ଭାରତର ଭାଷା ପରିବାର ଓ ଓଡ଼ିଶାର ଭାଷା ପରିବାର ସମ୍ପର୍କରେ କହି ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ମୁଁ ଆଲୋଚନା କରିବି। ଆପଣମାନେ ଜାଣନ୍ତି ସମସ୍ତେ ଯେ 2014 ମାର୍ଚ୍ଚ ମାସ 11 ତାରିଖ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ ଏକ ଗୌରବର ମୁହୂର୍ତ୍ତ ଥିଲା। ସେଦିନ ଭାରତ ସରକାର ଓଡ଼ିଆ ଭାଷାକୁ ଏକ ଶାସ୍ତ୍ରୀୟ ଭାଷା ଭାବରେ ସମ୍ମାନ ଦେବାର ସଂକଳ୍ପ କରିଥିଲେ ଏବଂ ବିଜ୍ଞପ୍ତି ପ୍ରକାଶ କରିଥିଲେ ଯେ ଓଡ଼ିଆ ଭାରତୀୟ ଭାଷାମାନଙ୍କ ଭିତରେ ଅନ୍ୟତମ ପ୍ରାଚୀନ ଭାଷା, ଏହା ଭାରତ ସରକାର ସେଦିନ ଘୋଷଣା କରିଥିଲେ। ଏବଂ ସେହି ଦିନକୁ ଆମେ ଓଡ଼ିଆ ଭାଷା ଦିବସ ଭାବରେ ପାଳନ କରୁଛେ ଓ ଓଡ଼ିଆ କିପରି ଏକ ଶାସ୍ତ୍ରୀୟ ଭାଷା ହେଲା ସେ ସମ୍ପର୍କରେ ଆଲୋଚନା କରୁଛେ। ତେଣୁ ଏଇ ଯେଉଁ 2014 ମାର୍ଚ୍ଚ ମାସ 11 ତାରିଖ ଓଡ଼ିଆ ଭାଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ଏବଂ ସେଇ ଦିବସ ପାଳନ ହେବା ଅବସରରେ ଓଡ଼ିଆ ଭାଷା ଚର୍ଚ୍ଚା ପରମ୍ପରା ଏକ ନୂତନ ଦିଗନ୍ତକୁ ଛୁଇଁଛି। ମୁଁ ଆଉ ଥରେ କହିଦେବା ପାଇଁ ଚାହୁଁଛି ଯେ 2014 ପୂର୍ବରୁ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଏକ ଭିନ୍ନ ବିଚାରଧାରା ପ୍ରକାଶ ପାଇଥିଲା। 2014 ପରେ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଆଉ ଗୋଟିଏ ବିଚାରଧାରା ପ୍ରକାଶ ପାଇଲା। ଏଇ ମୂଳ ତତ୍ତ୍ୱକୁ ଯଦି ଆପଣମାନେ ବୁଝି ନ ପାରିବେ ତାହେଲେ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଆପଣମାନେ ଠିକ୍ ଭାବରେ ଉତ୍ତର ପ୍ରଦାନ କରିପାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ନୂତନ ବିଚାରଧାରା ଆସିଲା, ଓଡ଼ିଆ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା, କେଉଁ କାରଣରୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା ଏ ସମ୍ପର୍କରେ ଯଥେଷ୍ଟ ପୁସ୍ତକ ନାହିଁ। ଆପଣମାନେ ଯେଉଁ ପୁସ୍ତକ ପଢୁଛନ୍ତି ସେଥିରେ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ କୁହାଯାଇଛି ଯେ ଏହା ପୂର୍ବୀ ମାଗଧୀ ଭାଷାରୁ ସୃଷ୍ଟି। ପୂର୍ବୀ ମାଗଧୀ ଭାରତୀୟ ଯୋଉ ଭାରତୀୟ ଭାଷା ପରିବାର ଥିଲା, ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ ଯେଉଁ ପରିବାରଟି ଆସିଲା ଇଣ୍ଡୋ ଆରିଆନ ବା ଭାରତୀୟ ଆର୍ଯ୍ୟ, ସେଇ ଭାରତୀୟ ଆର୍ଯ୍ୟ ପରିବାରର ପୂର୍ବୀ ମାଗଧୀ ଶାଖାରୁ ଓଡ଼ିଆ ଭାଷାର ସୃଷ୍ଟି ବୋଲି ପ୍ରାୟ ଅଧିକାଂଶ ପୁସ୍ତକରେ ଆଲୋଚନା କରାଯାଇଛି।
ଏହି ପୁସ୍ତକରେ ଏହା ମଧ୍ୟ କୁହାଯାଇଛି ଯେ ଓଡ଼ିଆ, ବଙ୍ଗଳା ଓ ଅହମିଆ ଏ ତିନି ଜଣ ଭଗିନୀ ଭାଷା। ଯଦିଓ ସୁନୀତି କୁମାର ଚାଟାର୍ଜୀ ଏବଂ ଅନ୍ୟାନ୍ୟ ଭାଷାବିତ ମାନେ ସ୍ୱୀକାର କରିଛନ୍ତି ଯେ ବଙ୍ଗଳା ଓ ଅହମିଆ ଭାଷା ସୃଷ୍ଟି ହେବାର ପୂର୍ବରୁ ଓଡ଼ିଆ ଭାଷା ସୃଷ୍ଟି ହୋଇଥିଲା, ତଥାପି ଏ ସମସ୍ତ ପୁସ୍ତକରେ ଏ ତିନୋଟି ଭାଷାକୁ ଭଗିନୀ ଭାଷା ଭାବରେ କୁହାଯାଇଛି ଏବଂ ତାର ଆଦ୍ୟ ରୂପ ଚର୍ଯ୍ୟା ଗୀତିକାରେ ମିଳିଥାଏ। ଚର୍ଯ୍ୟା ଗୀତିକା ବୌଦ୍ଧ ଯୋଗୀମାନଙ୍କ ଦ୍ୱାରା, 84 ସିଦ୍ଧ ଯୋଗୀଙ୍କ ଦ୍ୱାରା ରଚିତ ହୋଇଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଏହା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରରୁ ଆଣିଥିଲେ। ତାହା ତାଳପତ୍ର ପୋଥିରେ ରଚିତ ହୋଇଥିଲା ଏବଂ ଯେହେତୁ ସିଏ ପ୍ରଥମେ ଏହାକୁ ଆବିଷ୍କାର କରି ଆଲୋଚନା କରିଥିଲେ, ସେଥିରେ ଅଧିକାଂଶ ବଙ୍ଗଳା ଭାଷାରେ ରଚିତ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଭାଷାବିତମାନେ ସେହି ପାଠକୁ ଅନୁସରଣ କରି ସେଥିରେ ଓଡ଼ିଆ ଭାଷାର ସ୍ୱରୂପ ଏବଂ ଅହମିଆ ଭାଷାର ପ୍ରାଥମିକ ସ୍ୱରୂପ ନିରୂପଣ କରିଥିଲେ ଏବଂ ସେଥିପାଇଁ ତାହା ଏକ ଆନ୍ତଃଭାଷୀୟ ପାଠ ହେଉଛି ଯେ ସେଥିରେ ଓଡ଼ିଆ ଭାଷାର ପ୍ରାଥମିକ ସ୍ୱରୂପ ରହିଛି, ବଙ୍ଗଳା ଭାଷାର ପ୍ରାଥମିକ ସ୍ୱରୂପ ରହିଛି ଏବଂ ଅହମିଆ ଭାଷାର ପ୍ରାଥମିକ ସ୍ୱରୂପ ରହିଛି। ଏବଂ ସେହି ଚର୍ଯ୍ୟା ଗୀତିକା ଗୁଡ଼ିକ ପ୍ରାୟତଃ ଆଲୋଚକମାନେ କହିଛନ୍ତି ଯେ 7ମରୁ 12ଶ ଶତାବ୍ଦୀ ମଧ୍ୟରେ ରଚିତ ହୋଇଛି ଏବଂ ବିରାଟ ଭୂଖଣ୍ଡରେ ଯେଉଁ ବୌଦ୍ଧ ଧର୍ମ ପ୍ରସାର ହୋଇଥିଲା, ସେପଟେ ଆସାମଠୁ ଆରମ୍ଭ କରି ଏପଟେ ଆମର ଓଡ଼ିଶାର ସୋନପୁର ପର୍ଯ୍ୟନ୍ତ ଏ ବିରାଟ ଭୂଖଣ୍ଡ ବୌଦ୍ଧ ଯୋଗୀମାନଙ୍କର ସାଧନାର ସ୍ଥଳୀ ଥିଲେ ଏବଂ ସେଥିରେ ବହୁ ଓଡ଼ିଆ ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେଇଥିଲେ ଏବଂ ରଚନା କରିଛନ୍ତି, କାନୁପା, ଲୁଇପା ଇତ୍ୟାଦି। ତେଣୁ ଏଥିରେ ଓଡ଼ିଆ ଭାଷାର ପ୍ରାଥମିକ ସ୍ୱରୂପ ବା ଆଦ୍ୟ ସ୍ୱରୂପ ଥିବାରୁ ତାହାକୁ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଏକ ବିଶିଷ୍ଟ ପାଠ ଭାବରେ ଗ୍ରହଣ କରାଯାଇଥିଲା। ଏହା ହେଉଛି 2014 ପୂର୍ବର ଆଲୋଚନା ଏବଂ 2014 ପୂର୍ବରୁ ଏହାକୁ ଆଲୋଚନା କରାଯାଇଥିଲା। ଯଦି 2014ରେ ଯେଉଁ ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ପ୍ରଦାନ କରାଗଲା, ଯଦି ଏହା ସତ ହୋଇଥାନ୍ତା ତାହେଲେ ବଙ୍ଗଳା ଓ ଅହମିଆ ଭାଷା ମଧ୍ୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥାନ୍ତା। ତେଣୁ ଆମର ଭାଷା ବିଶାରଦମାନେ, ବିଶେଷତଃ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ଅନ୍ୟ ଯେତେ ଭାଷାବିତ ମାନେ ଓଡ଼ିଆରେ ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ ଡ୍ରାଫ୍ଟ, ଯେଉଁ ଚିଠା ପ୍ରସ୍ତାବ ଭାରତ ସରକାରଙ୍କ ନିକଟରେ ଗୃହୀତ କରାଗଲା ତାହା ଥିଲା ଏକାନ୍ତ ଉପାଦେୟ। ତେଣୁ ଆପଣମାନେ ଯଦି ଓଡ଼ିଆ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ସମ୍ପର୍କରେ ବିଧିବଦ୍ଧ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଚିଠା ପ୍ରସ୍ତାବ, ତାହା ଇଂରାଜୀରେ ରଚିତ ହୋଇଥିଲା, ଯେଉଁ ଚିଠା ପ୍ରସ୍ତାବ ଦ୍ୱାରା ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା, ସେଇ ଚିଠା ପ୍ରସ୍ତାବଟି, ସେଇ ଡକ୍ୟୁମେଣ୍ଟଟି ଓଡ଼ିଶା ଓଡ଼ିଆ ଭାଷା ପ୍ରତିଷ୍ଠାନ ଦ୍ୱାରା ପ୍ରକାଶିତ ହୋଇଛି ଇଂରାଜୀ ଭାଷାରେ। ଯଦି ଆପଣମାନେ ତାହା ଅଧ୍ୟୟନ କରିବେ ତାହେଲେ ଏ ସମ୍ପର୍କରେ ସବିଶେଷ ଜ୍ଞାନ ଅର୍ଜନ କରିବେ। ତେଣୁ ଓଡ଼ିଆ ଭାଷାର ପ୍ରାଚୀନତା ବା ଉତ୍ପତ୍ତି ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ଆମେ ଆଉ ପୂର୍ବ ମାଗଧୀ କଥା କହୁନାହୁଁ। ପୂର୍ବ ମାଗଧୀ କଥା କହିଲେ ଓଡ଼ିଆ ଭାଷାର ହଜାରେ ବର୍ଷର ପରମ୍ପରାକୁ ଆମେ ଅସ୍ୱୀକାର କରିଦେବା। ତେଣୁ ଓଡ଼ିଆ ଭାଷା ଯେ ବହୁ ପ୍ରାଚୀନ ଭାଷା, ସେହି ପ୍ରାଚୀନ ଭାଷାକୁ ପ୍ରମାଣିତ କରିଦିଆଯାଇ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା, ତେବେ ତାହା କେଉଁ କେଉଁ ପ୍ରମାଣ ଉପରେ ଆଧାରିତ ହୋଇଛି ତାହା ଯଦି ଆମେ ଆଲୋଚନା କରିବା ତାହେଲେ ଆମେ ଭଲ ଭାବରେ ଜାଣିପାରିବା ଯେ ଓଡ଼ିଆ ଭାଷା କେତେ ପୁରୁଣା। ଏଇଠି ମୁଁ ଗୋଟିଏ କଥା ଆପଣମାନଙ୍କ ପାଇଁ କହିଦେବା ପାଇଁ ଚାହୁଁଛି ଯେ ଭାଷାର ଦୁଇଟି ସ୍ୱରୂପ ରହିଛି। ମନେ ରଖନ୍ତୁ, ଭାଷାର ଦୁଇଟି ସ୍ୱରୂପ ରହିଛି, ଗୋଟିଏ ହେଉଛି କଥନ ସ୍ୱରୂପ, ଆଉ ଗୋଟିଏ ହେଉଛି ଲିଖନ ସ୍ୱରୂପ। ଗୋଟିଏ ହେଉଛି କଥନ ପରମ୍ପରା, ଆଉ ଗୋଟିଏ ହେଉଛି ଲିଖନ ପରମ୍ପରା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଲିଖନ ପରମ୍ପରା ଅପେକ୍ଷା କଥନ ପରମ୍ପରା କାହିଁ କେତେ ପ୍ରାଚୀନ, ଏବଂ ଆମର ଓଡ଼ିଶାରେ ଓ ଭାରତ ବର୍ଷରେ ତିନୋଟି ଭାଷା ପରିବାର ରହିଛି। ଏଇ ତିନୋଟି ଯେଉଁ ଭାଷା ପରିବାର ରହିଛି, ଅଷ୍ଟ୍ରିକ, ଦ୍ରାବିଡ଼ ଓ ଭାରତୀୟ ଆର୍ଯ୍ୟ। ଭାରତୀୟ ଆର୍ଯ୍ୟ ସବୁଠୁ ଅର୍ବାଚୀନ ବା ନୂତନ ଭାଷା ପରମ୍ପରା, ସବୁଠୁ ପ୍ରାଚୀନ ହେଉଛି ଅଷ୍ଟ୍ରିକ ଏବଂ ତାପରେ ହେଉଛି ଦ୍ରାବିଡ଼। ଏମାନେ ପ୍ରାଗ ଐତିହାସିକ କାଳରୁ ଆସିଛନ୍ତି। ଏଇ ଯେଉଁ ଭାଷା ପରମ୍ପରା ରହିଛି, ଅଷ୍ଟ୍ରୋଲଏଡ଼, ପ୍ରୋଟୋ ଅଷ୍ଟ୍ରୋଲଏଡ଼ ଏବଂ ପ୍ରୋଟୋ ଅଷ୍ଟ୍ରୋଲଏଡ଼ ପରେ ଅଷ୍ଟ୍ରିକ,
ଅର୍ଥାତ୍ ଏଇ ପୃଥିବୀର ଭାଷା ପରମ୍ପରାର ଅଂଶ ବିଶେଷ ହେଉଛି ଆମର ଓଡ଼ିଶାରେ ଥିବା ଅଷ୍ଟ୍ରିକ ଭାଷା ପରିବାରର ଭାଷାବିତ୍ମାନେ। ତେଣୁ ଗୋଟିଏ ମାନବ ବହୁ ପ୍ରାଚୀନ ଭାରତୀୟ ମାନବ ସମାଜ ଓଡ଼ିଶାରେ ବାସ କରୁଛି। ଯେତେବେଳେ ମାନବ ସମାଜଟିଏ ବାସ କରେ ସେତେବେଳେ ତାର ନିଜର ଭାଷା ଥାଏ, ତାର ନିଜର ସଂସ୍କୃତି ଥାଏ। ସେହି ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଅଷ୍ଟ୍ରିକ ଭାଷାଭାଷୀ, ଯାହା ମୁଁ ଭାରତୀୟ ଭାଷା ପରିବାର ଏବଂ ଓଡ଼ିଶାର ଭାଷା ପରିବାର ସମ୍ପର୍କରେ, ସେ ଜାତି ସମ୍ପର୍କରେ, ସେ ଭାଷା ସମ୍ପର୍କରେ କହିଛି, ତାହା ଆପଣ ଆଉ ଥରେ ଭଲ ଭାବରେ ଟିକେ ଅଧ୍ୟୟନ କରିନେବେ। ଯେ ଅଷ୍ଟ୍ରିକ ପରିବାର ଭାଷା ପରିବାର ମଧ୍ୟରେ କେଉଁ ଜନଜାତିମାନେ ଆସୁଛନ୍ତି ଏବଂ କେଉଁ ଭାଷା ଆସୁଛନ୍ତି। ଏବଂ ମୁଁ ଆଗରୁ କହିଦେଇଛି ଯେ ଶବର, କୁହ୍ଲ, ସାନ୍ତାଳ, କୁରୁକ ଏସବୁ ଅତି ପ୍ରାଚୀନ ଭାଷା ପରମ୍ପରା ଆମ ଓଡ଼ିଶାରେ ବସବାସ କରୁଛନ୍ତି। ତେଣୁ ସଂସ୍କୃତ ଭାଷା ଆସିବା ପୂର୍ବରୁ, ଭାରତୀୟ ଆର୍ଯ୍ୟ ଭାଷା ସୃଷ୍ଟି ହେବା ପୂର୍ବରୁ ଏଠାରେ ଯେଉଁ ଭାଷିକ ପରମ୍ପରା ଥିଲା, କଥିତ ଭାଷିକ ପରମ୍ପରା ଥିଲା, ତାହା ଦୁଇଟି ଭାଷା ପରିବାର, ଗୋଟିଏ ହେଉଛି ଅଷ୍ଟ୍ରିକ, ଅନ୍ୟଟି ହେଉଛି ଦ୍ରାବିଡ଼। ତେଣୁ ଦ୍ରାବିଡ଼ ମାନେ ଦାକ୍ଷିଣାତ୍ୟରେ ବାସ କରୁଥିଲେ। ତେଣୁ ଆମର ଦକ୍ଷିଣରେ ଯେଉଁ କନ୍ଧ ଭାଷା ଅଛି, କୁଭି ଅଛି, ଏଇସବୁ ଗୁଡ଼ିକ ହେଉଛନ୍ତି ଆମର ଦ୍ରାବିଡ଼ ଭାଷା ପରିବାର। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ କନ୍ଧ ମାନେ ହେଉଛନ୍ତି ବହୁ ପ୍ରାଚୀନ ଅଧିବାସୀ। ମହାଭାରତରେ ସେମାନଙ୍କ କଥା କୁହାଯାଉଛି। ମହାଭାରତରେ ଦୁଇଟି ଜନଜାତି ସମ୍ପର୍କରେ କୁହାଯାଇଛି, ଗୋଟେ ହେଉଛି କନ୍ଧ, ଅନ୍ୟଟି ହେଉଛି ଶବର। ଏମାନେ ଯୁଦ୍ଧରେ ମଧ୍ୟ ଯୋଗଦାନ କରିଛନ୍ତି। ତେଣୁ ଶବର ଓ କନ୍ଧ ଓଡ଼ିଶାର ପ୍ରାଚୀନ ଜନଜାତି ଏବଂ ସେମାନେ ଦିଓଟି ଭାଷା ପରିବାରର ଅନ୍ତର୍ଗତ, ଗୋଟିଏ ଦ୍ରାବିଡ଼ ଏବଂ ଅନ୍ୟଟି ଅଷ୍ଟ୍ରିକ। ତେଣୁ ଏଇ ଯେଉଁ ଭାଷିକ ପରମ୍ପରା ଚାଲି ଆସିଥିଲା, ଏଇ ଅଷ୍ଟ୍ରିକ ଓ ଦ୍ରାବିଡ଼ ଏଇ ଭାଷିକ ପରମ୍ପରାକୁ ଅଗ୍ରାହ୍ୟ କରିଦେଇ, ଏହାକୁ ଆଲୋଚନା ପରିସରକୁ ନ ନେଇ, ସଂସ୍କୃତକୁ ମୂଳ ଭାବରେ ଦେଇ ଆମର ଭାଷାବିତ୍ ମାନେ ଓଡ଼ିଆ ଭାଷାକୁ ପୂର୍ବ ମାଗଧୀର ରୂପରେଖ ପ୍ରଦାନ କରିଛନ୍ତି ବା ପୂର୍ବ ମାଗଧୀରୁ ଆସିଛି ବୋଲି କହିଛନ୍ତି। ତେଣୁ ଆମେ ଯେତେ ଗୋଟିଏ ବ୍ୟାକରଣ ବହି ପାଉ ଏବଂ ଶବ୍ଦର ବ୍ୟୁତ୍ପତ୍ତି ଆଲୋଚନା କରୁ, ସେତେବେଳେ ଆମେ ଯେତେ ଭାଷାବିତ୍ ମାନେ ଅଛନ୍ତି, ବ୍ୟାକରଣବିତ୍ ମାନେ ଅଛନ୍ତି, ସେମାନେ ସଂସ୍କୃତରୁ ସ୍ୱରୂପ ଖୋଜନ୍ତି। କିନ୍ତୁ ପ୍ରକୃତରେ ଏଇ ଯେଉଁ ନୂତନ ଭାଷା ଚର୍ଚ୍ଚା ପରମ୍ପରା ଆରମ୍ଭ ହେଇଛି, ସେଥିରେ ଏବେ ଆମର ଯେତେ ପ୍ରାଚୀନ ଦେଶଜ ଶବ୍ଦ ଅଛି ତାର ମୂଳ ରୂପ ଦ୍ରାବିଡ଼ ଓ ଅଷ୍ଟ୍ରିକ ଭାଷାରୁ ଆସିଛି ବୋଲି ଆଲୋଚନା କରାଯାଉଛି। ତେଣୁ ଅନେକ ସମୟରେ ଏହି ସମ୍ପର୍କରେ ପ୍ରଶ୍ନଟି ଆସିବ ଯେ ଆମର ଯେଉଁ ଭାଷା ବା ଶବ୍ଦ ରହିଛି, ସେ ଶବ୍ଦର ମୂଳ ସ୍ୱରୂପ କୋଉଠି, ଏହି ସମ୍ପର୍କରେ ଅନେକ ପ୍ରଶ୍ନ ଆସିବ। ତେଣୁ ଆପଣମାନେ ଏ ସମ୍ପର୍କରେ ସଚେତନ ହେବେ। ଦ୍ରାବିଡ଼ ଭାଷା, ଅଷ୍ଟ୍ରିକ ଭାଷା ସହିତ ଓଡ଼ିଆ ଭାଷାର ଶବ୍ଦ ଭିତରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କ କଥା ଆପଣମାନେ ଟିକେ ଧ୍ୟାନର ସହିତ ଅଧ୍ୟୟନ କରିବେ। ଏ ସମ୍ପର୍କରେ ମୁଁ ମୋର ପୂର୍ବ ଭିଡ଼ିଓ ଓଡ଼ିଆ ଶବ୍ଦ ଭଣ୍ଡାରରେ ସବିଶେଷ ଆଲୋଚନା କରିଛି ଏବଂ କହିଦେଇଛି। ଏବେ ଆସନ୍ତୁ କଥନ ପରମ୍ପରା। ଆମର କଥନ ପରମ୍ପରାରେ ତିନୋଟି ଉପାଦାନ ରହିଛି। ପ୍ରଥମ ଉପାଦାନଟି ହେଉଛି, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି, ଯେ ଗୁମ୍ଫା ଚିତ୍ର। ଆପଣଙ୍କୁ ଦେଖିବେ ଓଡ଼ିଶାର ବହୁ ଅଞ୍ଚଳରେ, ପାର୍ବତ୍ୟ ଅଞ୍ଚଳରେ, ଗ୍ରାମୀଣ ଅଞ୍ଚଳରେ, ନିକାଞ୍ଚନ ଅଞ୍ଚଳରେ ଗୁମ୍ଫା ଗୁଡ଼ିକ ରହିଛି ଏବଂ ସେହି ଗୁମ୍ଫାରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରାଯାଇଛି। ଏହା ଭାଷାର ଆଦ୍ୟ ରୂପ। ମଣିଷ ଯେତେବେଳେ ଲିପି ଆବିଷ୍କାର କରିନଥିଲା, ନିଜ କଥନ ପରମ୍ପରାକୁ ପ୍ରକାଶ କରିବା ପାଇଁ ଲିପି ବାହାରି ନଥିଲା, ସେତେବେଳେ ଚିତ୍ର ମାଧ୍ୟମରେ ସେ ତାର ବକ୍ତବ୍ୟ ରଖିଥିଲା, ଶିଳାଲେଖରେ ବକ୍ତବ୍ୟ ଆଙ୍କିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଅଙ୍କନରୁ ସୃଷ୍ଟି ହେଲା ଶିଳାରେ ରଚନା, ଶିଳାଲେଖ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆସିଲା ଲେଖନୀ ଆରମ୍ଭ ହେଲା ଏବଂ ତାହା ଆମେ ତାଳପତ୍ର। ତେଣୁ ଗୁମ୍ଫା ଚିତ୍ର, ଶିଳାଲେଖ ଏବଂ ତାଳପତ୍ର, ଏଇ ଉପାଦାନରୁ ଆମେ ଆମର ପ୍ରାଚୀନ ଓଡ଼ିଆ ଭାଷାର ଐତିହ୍ୟ ବା ଉତ୍ପତ୍ତି ସମ୍ପର୍କରେ ଆମେ ଜ୍ଞାନ ପାଇପାରିଥାଉ। ସବୁଠୁ ବଡ଼ ପ୍ରାମାଣିକ ଉପାଦାନ ହେଉଛି ଓଡ଼ିଆ ଭାଷାର ଉପାଦାନ ସମ୍ପର୍କରେ ବା ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ, ତାହା ହେଉଛି ଭରତଙ୍କ ନାଟ୍ୟଶାସ୍ତ୍ର। ଭରତଙ୍କ ନାଟ୍ୟଶାସ୍ତ୍ରରେ ଯେଉଁ କଥା ଉଲ୍ଲେଖ କରାଯାଇଛି, ତାହା ହିଁ ହେଉଛି ଆମ ଓଡ଼ିଆ ଭାଷାକୁ ଏକ ପ୍ରାଚୀନ ଭାଷା, ଏକ ଶାସ୍ତ୍ରୀୟ ଭାଷାର ପ୍ରମାଣ ଦେଇପାରିବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏ ଶ୍ଳୋକଟି ଆପଣମାନେ ସମସ୍ତେ ଜାଣନ୍ତି, ତଥାପି ମୁଁ ଆଉ ଥରେ ପଢ଼ିଦଉଛି। ସବରା ଭୀର ଚଣ୍ଡାଳ ସବର ଦ୍ରାବିଡ଼ ଡ୍ରଜା ହୀନ ବନ ଚରଣାଙ୍କ ବିଭାଷା ନାଟକ ସ୍ମୃତା
ଶକରାଧିର ଚଣ୍ଡାଳ ସବର ଦ୍ରମିଳମ୍ ରଜା ହୀନ ବର୍ଣ୍ଣଚରଣାଚଂ ବିଭାଷ ନାଟକେ ଶ୍ରୋତା। ଏଇ ଯୋଉ ନାଟ୍ୟଶାସ୍ତ୍ର ଭରତଙ୍କ ନାଟ୍ୟଶାସ୍ତ୍ର ଏଇଠି ଯୋଉ ଦ୍ରାବିଡ ଉଡ୍ରଜା ବିଭାଷା କଥା କୁହାହେଇଛି, ଉଡ୍ରବି ଭାଷା କଥା କୁହାହେଇଛି, ସେଇ ଉଡ୍ରବି ଭାଷାର ଏଇ ଉପାଦାନରୁ ଆମେ ଆମର ଓଡ଼ିଆ ଭାଷାର ପ୍ରାଚୀନ ସ୍ୱରୂପ ବା ଉତ୍ପତ୍ତି ସ୍ଥଳ ପାଇପାରିଛୁ। ତେଣୁ ଏଇ ଯୋଉ ଉଡ୍ରବି ଭାଷା, ଏ ଉଡ୍ରବି ଭାଷାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଉଡ୍ରବି ଭାଷା କୁହାହଉଛି ଏବଂ ଉଡ୍ରବି ଭାଷା ପରେ ଉଡ୍ର ମାଗଧୀ ଆସୁଛି। ତେଣୁ ଆପଣମାନେ ମନେ ରଖନ୍ତୁ ପ୍ରଥମରେ ଯେ ପୂର୍ବ ମାଗଧୀରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇନାହିଁ, ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇନାହିଁ। ସଂସ୍କୃତ ଭାଷା ଭାରତ ବର୍ଷକୁ ଆସିବାର ବହୁ ପୂର୍ବରୁ ଭାରତରେ ଓଡ଼ିଶାରେ ଉଡ୍ରବି ଭାଷାର ପ୍ରଚଳନ ଥିଲା ଏବଂ ସେଇ ଉଡ୍ରବି ଭାଷା ହେଉଛି ଉଡ୍ର ମାଗଧୀ ଏବଂ ଏହା କିଏରେ ଲେଖିଛନ୍ତି ନା ଭରତଙ୍କ ନାଟ୍ୟଶାସ୍ତ୍ରରେ ରହିଛି ଏବଂ ଭରତଙ୍କ ନାଟ୍ୟଶାସ୍ତ୍ର କେବେ ଲେଖାଯାଇଥିଲା ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଭରତଙ୍କ ନାଟ୍ୟଶାସ୍ତ୍ର ଯୋଉ ରଚନା ସମ୍ପର୍କରେ ବିଭିନ୍ନ ଭାଷାବିତ୍ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ତେଣୁ ସେ ମତ ଗୁଡ଼ିକ ମୁଁ ଆଜି କହିବି ଯେ କେଉଁ ଭାଷାବିତ୍ ଭରତଙ୍କ ନାଟ୍ୟଶାସ୍ତ୍ରକୁ କେଉଁ ସମୟର ରଚନା ବୋଲି କହିଛନ୍ତି। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗଟି ଯେତେବେଳେ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଏବଂ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ପ୍ରଶ୍ନ ଆସିବ ଏବଂ ଯେତେବେଳେ ଆପଣମାନେ ଯୁକ୍ତି ଉପସ୍ଥାପନ କରିବେ ଯେ ଏହା ଭରତଙ୍କ ନାଟ୍ୟଶାସ୍ତ୍ରରେ ଲିଖିତ ହୋଇଛି ଏବଂ ସେଇଠାରୁ ଯୋଉ ଉଡ୍ରବି ଭାଷା କଥା କୁହାହେଇଛି ସେ ଉଡ୍ରବି ଭାଷାରୁ ଉଡ୍ର ମାଗଧୀର ସୃଷ୍ଟି ହେଇଛି, ଆପଣ ଯେତେବେଳେ ପ୍ରମାଣ କରିବେ ସେତେବେଳେ ଆପଣଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଭରତଙ୍କ ନାଟ୍ୟଶାସ୍ତ୍ର କେବେ ଲେଖା ହେଇଥିଲା। ତେଣୁ ଭରତଙ୍କ ନାଟ୍ୟଶାସ୍ତ୍ର ପ୍ରାୟତଃ ଖ୍ରୀଷ୍ଟପୂର୍ବ 500ରୁ 200 ଭିତରେ ରଚିତ ହୋଇଥିଲା ବୋଲି ଅନେକ ଭାରତୀୟ ଓ ପାଶ୍ଚାତ୍ୟ ଭାଷାବିତ୍ ମତ ପ୍ରଦାନ କରିଛନ୍ତି। ସମସ୍ତଙ୍କ ମଧ୍ୟରେ ପ୍ରଥମେ କହିଛନ୍ତି ଯେ ମନମୋହନ ଘୋଷ। ମନମୋହନ ଘୋଷ ନାଟ୍ୟଶାସ୍ତ୍ରକୁ ଖ୍ରୀଷ୍ଟପୂର୍ବ 100ରୁ 200 ମଧ୍ୟରେ ରଚିତ ହୋଇଛି ବୋଲି କହିଥିଲେ ପ୍ରଥମେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କହିଲେ ଯେ ଖ୍ରୀଷ୍ଟପୂର୍ବ 500ରେ ରଚିତ ହୋଇଛି। ତେଣୁ ଖ୍ରୀଷ୍ଟପୂର୍ବ 500ରେ ରଚିତ ହୋଇଛି କିଏ ନା ଭରତଙ୍କ ନାଟ୍ୟଶାସ୍ତ୍ର ଏବଂ ଖ୍ରୀଷ୍ଟପୂର୍ବ 500 ପ୍ରାୟ ସମସ୍ତେ କହିଛନ୍ତି। ରାମକୃଷ୍ଣ କବିଙ୍କ ମଧ୍ୟରେ ରାଷ୍ଟ୍ର ନାଟ୍ୟଶାସ୍ତ୍ର ରଚନା କାଳ ଖ୍ରୀଷ୍ଟପୂର୍ବ 500 ଅଟେ ରାମକୃଷ୍ଣ କବି। ଡକ୍ଟର ପାରସନାଥ ଦ୍ୱିବେଦୀଙ୍କ ମତରେ ନାଟ୍ୟଶାସ୍ତ୍ର ରଚନା କାଳ ଖ୍ରୀଷ୍ଟପୂର୍ବ 5ମ ଶତାବ୍ଦୀ। ମହାପଧ୍ୟାୟ କାଣିଙ୍କ ମତରେ ନାଟ୍ୟଶାସ୍ତ୍ର ଖ୍ରୀଷ୍ଟପୂର୍ବ 500 ବେଳକୁ ସୁଖ୍ୟାତ ହୋଇସାରିଥିଲା। ତେଣୁ ଅନେକ ଭାରତୀୟ ଭାଷାବିତ୍, ଅନେକ ପାଶ୍ଚାତ୍ୟ ଭାଷାବିତ୍ ଏହା ପ୍ରମାଣ କରିଛନ୍ତି ଯେ ଭରତଙ୍କ ନାଟ୍ୟଶାସ୍ତ୍ର ଖ୍ରୀଷ୍ଟପୂର୍ବ 500 ବେଳକୁ ରଚିତ ହୋଇସାରିଥିଲା। ତେଣୁ ଖ୍ରୀଷ୍ଟପୂର୍ବ 500 ବେଳକୁ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ପ୍ରକାଶ ପାଇସାରିଥିଲା ଏବଂ ଓଡ଼ିଆ ଭାଷା ରଚନାକୁ ଆସିଯାଇଥିଲା, ଲିଖିତ ପରମ୍ପରାକୁ ଆସିଯାଇଥିଲା। ଏହା ହିଁ ଆମେ ଅନ୍ୟ ଉପାଦାନ ଗୁଡ଼ିକରେ ପ୍ରମାଣିତ କରିପାରିଥିବାରୁ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇପାରିଥିଲା। ତେଣୁ ବନ୍ଧୁଗଣ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ଯେ ଓଡ଼ିଆ ଭାଷା ପୂର୍ବୀ ମାଗଧୀରୁ ସୃଷ୍ଟି ହୋଇନାହିଁ, ଏହା ଉଡ୍ର ମାଗଧୀରୁ ବା ଉଡ୍ରି ମାଗଧୀରୁ ସୃଷ୍ଟି ହେଇଛି, ଯାହାର ପ୍ରଥମ ରେଫରେନ୍ସ ବା ସୂଚନା ଦେଇଛନ୍ତି ଭରତ ତାଙ୍କର ନାଟ୍ୟଶାସ୍ତ୍ରରେ। ତେଣୁ ଭରତଙ୍କ ନାଟ୍ୟଶାସ୍ତ୍ରକୁ ଆଦି ସୂଚକ ଭାବରେ ଗ୍ରହଣ କରି ଆମେ ଆଲୋଚନା କରିଛେ ଏବଂ ଯଥାର୍ଥତା ପ୍ରମାଣ କରିପାରିଛେ, ଆମର ଯୁକ୍ତି ଦର୍ଶାଇ ପାରିଛେ ଯେ ଏହା ହଜାର ହଜାର ବର୍ଷର ପୁରୁଣା ଭାଷା। ଆଜି ପାଇଁ ମୁଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଉପାଦାନ ଗୁଡ଼ିକ କିପରି ଏହି ଯୁକ୍ତିକୁ ସାର୍ଥକ କରିଛନ୍ତି, ଶିଳାଲେଖ ଗୁଡ଼ିକରେ କିପରି ଓଡ଼ିଆ ଭାଷାର ଆଦ୍ୟ ସ୍ୱରୂପ ରହିଛି ସେ ସମ୍ପର୍କରେ ମୁଁ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବି। ଏହି ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା ଦୟାକରି ମତ ପ୍ରଦାନ କରିବେ। ଆପଣମାନଙ୍କର ମତ ନେଇ ମୁଁ ଆଗକୁ ଯିବି, ଆପଣଙ୍କୁ ସହଯୋଗ କରିବି ଏବଂ ଆପଣମାନଙ୍କର ଅଧ୍ୟୟନ କରିବାରେ ଯେଉଁ ଅସୁବିଧା ଟିକକ ରହିଛି ସେସବୁ ମୁଁ ସହଯୋଗ କରି ଆପଣଙ୍କ ସଂଶୟ ଦୂର କରିବି ଏବଂ ଆପଣମାନେ କିପରି ନିଜ ନିଜ ଉଦ୍ଦେଶ୍ୟରେ ସଫଳ ହେବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେବେ ସେ ସମ୍ପର୍କରେ ମୁଁ ଆପଣଙ୍କୁ ସହଯୋଗ କରିବି। ଆଜି ପାଇଁ ଏତିକିରେ ରହୁଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଆଉ ଥରେ ମୁଁ ଅନୁରୋଧ କରିବି ଯେ ଦୟାକରି କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର ଓ ଧନ୍ୟବାଦ।